ଜଗନ୍ନାଥ। ଆଉ ବୁଢ଼ୀମା ଆଜି କ'ଣ ତରକାରୀ କରିବା? ମୋ ବୁଢ଼ୀମା କହିଲା ଆଜି ଚାଲ ଝିଅ ଆଜି କରିବା ଆମେ କଖାରୁ ଡଙ୍କର ଭେଣ୍ଡି ଆଳୁ ଆଉ ବାଇଗଣ ଦେଇକି ରାଇତା କରିବା। ମୁଁ କହିଲି କେଉଁ ରାଇତା? ବୁଢ଼ୀମା ରାଇତା ସହିତ କ'ଣ କ'ଣ ଡେସ୍ ଡେସ୍ କହିଲା। ମୁଁ କହିଲି ହଉ ତାହେଲେ ସେସବୁ ଛାଡ଼େ। ସେ କହିଲା ପ୍ରଥମେ ତୁ କାଟିଦେ ଖଡ଼ା ଗୁଡ଼ାକୁ ଭଲସେ କାଟି ଦେଇକି ତାକୁ ଭଲ ଭାବରେ ଧୋଇ ଦେଇ ସାରିଲା ପରେ ଆଳୁ ବାଇଗଣ ଟମାଟର ଦେଇକି ତାକୁ ଭଲ ଭାବରେ ସିଝେଇ ଦେବା। ହଳଦୀ ଲୁଣ ପାଣି ଦେଇକି ସିଝେଇ ଦେବା। ଆଉ ସ୍ୱାଦ ଅନୁସାରେ ତାକୁ ଲୁଣ ଦେଇଦେବା ତାକି ଆମର 1-2 ମିନିଟ୍ ପରେ ସିଝିବେ। ଆଉ ଯେତେବେଳେ ଖଡ଼ାଟା ଆପଣ ଯେତେବେଳେ କାଟିବେ ତାର ଯେଉଁ ଲମ୍ବା ଲମ୍ବା ତାର ଗୁଡ଼ା ବାହାରେ ସେଗୁଡ଼ା ବି ଛିଣ୍ଡେଇ ଦେବେ ଭଲ ଭାବରେ ତାକି ଖାଇଲା ବେଳେ ଆମର ଯେଉଁ ଖରଖସିଆଟା ଯେହେତୁ କଖାରୁ ଖଡ଼ା ନା ଖାଇଲା ବେଳେ ତାର ଖରଖସିଆ ଲାଗିବ ମାନେ ବୋଇତାଳୁ ଖଡ଼ା। ଆଉ ତ ଦେଖନ୍ତୁ ଆମର ମୟୂରଭଞ୍ଜିଆରେ ବୋଇତାଳୁ ଖଡ଼ା କୁହନ୍ତି। ସେପଟେ ଆପଣଙ୍କ ପଟେ କେଉଁ କି କୁହନ୍ତି ମୋତେ ଟିକେ କମେଣ୍ଟ କରିବେ। ଦେଇକି ତାକୁ ଢାଙ୍କିଣି ମାରିକି ଆମେ 1-2-3 ମିନିଟ୍ ପାଖରେ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ ମୋର ଏଠି ସିଝିକି ପୁରା ରେଡ଼ି ହେଇଯାଇଛି। ବାଇଗଣ ଆଳୁ ଆଉ ଖଡ଼ା ସିଝି ସାରିଲା ପରେ ଏଠି ଦେଖନ୍ତୁ ଯେଉଁ ଭେଣ୍ଡିଟା ଆମେ କାଟିଥିଲେ ସେ ଭେଣ୍ଡିଟାକୁ ଏଠି ମାନେ ଗରମ ତେଲରେ ତାକୁ ଦେଇଦେବା। ମାନେ ଭଲ ଭାବରେ ତାକୁ ଏପଟ ସେପଟ କରିକି ଭାଜିଦେବା। ଆଉ ସେଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ହଳଦୀ ଦେଇ ସାରିଲା ପରେ ଭଲସେ ଭାଜିଦେବା ତାକୁ ଯେମିତି ପୁରା ଭାଜିଯିବ ଭେଣ୍ଡିଟା এইটি ହିଁ ଭାଜିଯିବ। ତ ଆମେ ଏଟାକୁ ଆଉ ଓଜାଡ଼ିବାନି। ଏଇଥିରେ ହିଁ ଆମେ ଯେଉଁ ଟମାଟର ଗୁଡ଼ା କାଟିକି ରଖିଥିବା ସେ ଟମାଟର ଗୁଡ଼ାକୁ ଏଠି ପକାଇଦେବା। ଟମାଟର ଗୁଡ଼ାକୁ ପକାଇ ଦେଇ ସାରିଲା ପରେ ଭଲସେ ଭାଜିବା। ଟମାଟର ଯେତେବେଳେ ପୁରା ମେଲ୍ଟ ହେଇଯିବ ମାନେ ଏପଟ ସେପଟ କରିକି। ଆଉ କଖାରୁ ଖଡ଼ାରେ ଆପଣମାନେ ଚେଷ୍ଟା କରିବେ ଯେଉଁ ଭେଣ୍ଡି ମୁଁ ଦେଉଛି ବାଇଗଣ ଦେଉଛି ଏଇଟା ଦେଲେ କ'ଣ ହେବ ନା ଆମର କଖାରୁ ଖଡ଼ାଟା ତ ଏମିତି ହିଁ ପୁରା ମାନେ ଶକ୍ତ ଥାଏ ମାନେ ପୁରା ଟାଣ ଥାଏ। ତ ସେଇଟା ଦେଲେ କ'ଣ ହେବ ପୁରା ନରମ ହେଇଯିବ ମାନେ ପୁରା ସଫ୍ଟ ହେଇଯିବ ଖାଇବା ପାଇଁ। ତ ଏମିତି ଥରେ ଆପଣମାନେ କରିକି ଦେଖିବେ ଏଇ ମୋ ବୁଢ଼ୀମା ପ୍ରୋସେସ୍ରେ ଥରେ ଆପଣମାନେ ବହୁତ ସାରା ମାନେ ଏମିତି ରୋଷେଇ କରିକି ଖାଇଲେ ମାନେ ଜଣାପଡ଼ିବନି ଯେ ଆପଣ କଖାରୁ ଡଙ୍କ ଖାଉଛନ୍ତି। ତାପରେ ଦେଖନ୍ତୁ ଯେଉଁ ସୋରିଷ ବାଟା ଆଉ ରସୁଣ ମାନେ ସୋରିଷ ଆଉ ରସୁଣଟାକୁ ବାଟିକି ରଖିଥିଲି ସେଇଟାକୁ ବି ଏଇଠି ଯେତେବେଳେ ବିଲାତି ମେଲ୍ଟ ହେଇଗଲା ସେତେବେଳେ ଏଇଟା ପକାଇଦେଲି। ପକାଇ ଦେଇ ସାରିଲା ପରେ ଏପଟ ସେପଟ କରିକି ଗୋଳେଇ ଦେବା। ପୁରା ଭଲସେ ଭାଜିଦେବା ମାନେ ତାକୁ ଆମର ଯେଉଁ ରସୁଣର କଞ୍ଚା ସ୍ମେଲ୍ଟା ଆଉ ପଳେଇଯାଉ। ସୋରିଷଟା ବେଶୀ ଭାଜିଲେ ବି ପିତା ଲାଗିବ ଅଳ୍ପ ଭାଜିବେ ମାନେ ରସୁଣର ସ୍ମେଲ୍ ଯେତେବେଳେ ପଳେଇଯିବ ସେତେବେଳେ କ'ଣ କରିବେ ଯେଉଁ ଆମର ସିଝେଇକି ରଖିଥିବା ଯେଉଁ କଖାରୁ ଡଙ୍କ ଗୁଡ଼ା ସେଗୁଡ଼ାକୁ ପକାଇବା। ଆଉ ଏତେ ଭାଜିବେନି ନହେଲେ କ'ଣ ହେଲା ନା ଏତେ ଭାଜିଲେ ପିତା ଲାଗିବ। ପିତା ଲାଗିଲେ ପୁଣି ଅସୁବିଧା ହେଇଯିବ ତରକାରୀ ପିତା ହେଇଯିବ ନହେଲେ ପୁଣି ମୋ ବୁଢ଼ୀମାର ପ୍ରୋସେସ୍ଟା ଆପଣମାନେ ଗାଳିଦେବେ କମେଣ୍ଟ ଦ୍ୱାରା। ତ ସେମିତି କରିବେନି ଆପଣ ଏତେ ଭାଜିବେନି ଅଳ୍ପ ଭାଜିକି ତାକୁ କ'ଣ କରିବେ ଯେଉଁଥିରେ ଆମର ଯେଉଁ ଡଙ୍କ ଗୁଡ଼ା ସିଝା ହେଇକି ରଖିଥିବ ସେ ଡଙ୍କ ଗୁଡ଼ାକୁ ପକାଇଦେବା। ମାନେ ଭଲସେ ଯେଉଁ ପାଣିଟା ଥିବ ପାଣିଟାକୁ ସାଇଡ଼୍ ଦେଇକି ଆଉ ମାନେ ଗୋଟେ ସାଇଡ଼୍ରେ କାଢ଼ିଦେବା ଆଉ ଦେଇକି ତାକୁ ପକାଇଦେବା। ପକାଇ ଦେଇ ସାରିଲା ପରେ ଏପଟ ସେପଟ ନାଡ଼ି ଚାଡ଼ି ଦେବା। ମାନେ ତାକୁ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମାନେ କୁକ୍ ମାନେ ହେଉଛି ଆମର 1 ପର୍ଯ୍ୟନ୍ତ ତାକୁ ନାଡ଼ିବା ଛାଡ଼ିଦେବା ଦେଇକି ଆମର ସିଝିବା ପାଇଁ ଯେଉଁ ଆମର ଭେଣ୍ଡିଟା ଦିଆହେଇଥିଲା ନା ସେଇଟା ସିଝିବ ସେଥିପାଇଁ ତାକୁ ଛାଡ଼ିଦେବା 1 ମିନିଟ୍ ପର୍ଯ୍ୟନ୍ତ। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ କଖାରୁ ଡଙ୍କ ଆଉ ୟାକୁ ନା ଯେତେବେଳେ ମୁଁ କହିଲି ପୁରା ସଫ୍ଟ ହେଇଥିଲା ମାନେ ସେ ମାନେ ଘାଣ୍ଟ ଟାଇପ୍ର ହେଇଯାଇଥିଲା ପୁରା ସେମିତି କଲେ ପୁରା ଘାଣ୍ଟ ଟାଇପ୍ର ହେଇଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି ଥରେ ଆପଣମାନେ କରନ୍ତୁ ଆପଣଙ୍କ ସମସ୍ତ ଘରେ ଲୋକଙ୍କୁ ବି ଖୁଆନ୍ତୁ ଆପଣ ବି ନିଜେ ବି ଖାଆନ୍ତୁ। ଆଜି ପାଇଁ ରହୁଛି ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ ରାଧେ ରାଧେ।